କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ବିଦ୍ୟାଳୟ ଓ ଚିକିତ୍ସାଳୟ ଅଙ୍କୁଶପୁରର ଶିଶୁ ରୋଗ ବିଭାଗରେ ସ୍ୱର୍ଣ୍ଣ ପ୍ରସନ୍ନ କାର୍ଯ୍ୟକ୍ରମ 2019ରୁ ପ୍ରତିମାସ ପୁଷ୍ୟ ନକ୍ଷତ୍ରରେ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶିଶୁ ଉପକୃତ ହେଉଛନ୍ତି। ଏହି କାର୍ଯ୍ୟକ୍ରମ ଗତ 11 ତାରିଖରେ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତା ମାସ 8 ତାରିଖରେ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଶିଶୁ ବିଶେଷଜ୍ଞ ତଥା ହସ୍ପିଟାଲର ଡେପୁଟି ସୁପରିଟେଣ୍ଡେଣ୍ଟ ଡାକ୍ତର ବିମଳ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁ ରହିଛି ଏବଂ ଡାକ୍ତର ସୌଭାଗ୍ୟ, ଡାକ୍ତର ନିରଜ, ଡାକ୍ତର ଜିତେନ୍ଦ୍ର, ଡାକ୍ତର ଶତାବ୍ଦୀ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲୁ ରହିବ ବୋଲି ମତ ପ୍ରକାଶ କରିଥିବା ବେଳେ ସମସ୍ତ ଶିଶୁ ଏହି ଟିକାକରଣ କାର୍ଯ୍ୟକ୍ରମରୁ ଲାଭ ନେବା ଆବଶ୍ୟକ ବୋଲି ମତ ପ୍ରକାଶ କରିଛନ୍ତି। ସ୍ୱର୍ଣ୍ଣପ୍ରାସନ୍ନ ଆୟୁର୍ବେଦୀୟ ଟିକାକରଣ ଶିଶୁ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଏ, ମାନସିକ ବୃଦ୍ଧି ସହିତ ସ୍କରଣ ଶକ୍ତି ବଢ଼ାଏ, କହିବା ଶକ୍ତି ଓ ଶିଖିବା ଶକ୍ତି ବଢ଼ାଏ, ଶରୀରକୁ ସୁଦୃଢ଼ ଏବଂ ଶକ୍ତିଶାଳୀ କରାଏ। ଗଞ୍ଜାମରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।